ସଡ଼କ ଦୁର୍ଘଟଣାର ଖବର ପାଇଲେ ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ବହୁତ ବଡ଼ ଦୁଃଖର କଥା, ଯାତ୍ରା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। କାଲି ସେ ଦିନ 11ଟା ବେଳେ ମୋ ସହିତ ବସିଥିଲା, ମୋ ରୁମ୍ ସାଇଡ଼୍ ରୁମ୍ ରହୁଥିଲା। ଦିନ 11ଟା ବେଳକୁ ସେ ତାର ଜଣେ ସାଙ୍ଗ ଆସିଥିଲେ, ସେ ତାଙ୍କ ଘରକୁ ଯାଇଥିଲା, କହିଲା ଭାଇ ମୁଁ ଆସିବି ସନ୍ଧ୍ୟାବେଳକୁ। ତାପରେ ଆମେ ଭାବିଲୁ ସେ ଆସିବ ସନ୍ଧ୍ୟାବେଳକୁ, ଆମେ ଆମର ଖିଆପିଆ କରି ମୁଁ ରାତି 8:30 9ଟା ବେଳକୁ ମୋ ପାଖକୁ ଫୋନ୍ ଆସିଲା ସେ ଚାଲିଯାଇଛି, ଆକ୍ସିଡେଣ୍ଟ ହେଇଛି। ଆମେ ଆସି ଦେଖିଲୁ ଏଠି ବି ଚାଲିଯାଇଛି। ଦୁଃଖର କଥା, କାଲି ଯାତ୍ରା ପରିବେଷଣ ବନ୍ଦ କରାଗଲା। ଆସିକି କହିବେ ତ କହିବା ପାଇଁ ଭାଷା ନାହିଁ, ତାକୁ କିଛି ହଠାତ୍ ଚାଲେ, ଆମେ ବି ଜାଣିନୁ କେମିତି କ'ଣ ଚାଲିଲା। ବାଇକ୍ ଦୁର୍ଘଟଣାରେ ଚାଲିଯାଇଛି ବୋଲି ଶୁଣୁଛୁ। ଗୁରୁ ବହୁତ ଜଣେ ମେଳାପୀ, ଭିଲିଆନ୍ ଆର୍ଟିଷ୍ଟ ଜଣେ, ସେ ବହୁତ ପ୍ରେଜେଣ୍ଟ ଅଭିନେତା। ହଠାତ୍ ଏମିତି ଚାଲିଯିବାଟା ଆମ ଯାତ୍ରା ଜଗତ ପାଇଁ ବହୁତ ବଡ଼ ଅପୂରଣୀୟ କ୍ଷତି, ଭାଷାରେ କହି ହେଉନି। ସେ ମୋର ସହକଳାକାର, ମୋ ସହିତ 3ଟି ନାଟକରେ ଅଭିନୟ କରୁଥିଲା। ଆଉ ବହୁତ ଭଲ ପିଲା ସିଏ। କାଲି ବି ଆସିଲା ବେଳେ ସେ ମୋତେ ମୋ ସହିତ କଥା ହେଇକି ଆସିଥିଲେ। ଏମିତି ଘଟଣା ଘଟିଯିବ ବୋଲି ଆଉ କିଏ ଜାଣିଛି। ଭଗବାନ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ କିଛି କହିପାରିବେ ନାହିଁ।